ନମସ୍କାର। ଆଜି ଆମେ ଗୋଟେ ବହୁତ ଚର୍ଚ୍ଚିତ ଓଡ଼ିଆ ସିନେମା ବିଷୟରେ କଥା ହେବା। ହଁ, ବୁବୁଟୁ ଭୂତ। ଏଇଟା ପୁରା ଓଲିଉଡରେ ଗୋଟେ ପ୍ରକାର ହଇଚଇ କରିଦେଇଛି, ବିଶେଷ କରି ୟାର ଆର୍ଥିକ ସଫଳତାକୁ ନେଇ। ଏକଦମ। ଆମେ ଆଜି ଏହାର ପୁରା ଆର୍ଥିକ ଦିଗଟାକୁ ଟିକେ ଭଲ ଭାବରେ ଦେଖିବା, କେମିତି ଏହା ଓଡ଼ିଆ ସିନେମା ପାଇଁ ଏକ ମୋଡ଼ ସାବ୍ୟସ୍ତ ହେଲା। ଆମ ପାଖରେ ଯେଉଁ ରିପୋର୍ଟ ଅଛି, ସେଥିରୁ ଏହାର ବଜେଟ୍, ଆୟ ଆଉ ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ଏହାର ପ୍ରଭାବ ବିଷୟରେ ବହୁତ କିଛି ଜଣାପଡୁଛି। ବଢ଼ିଆ। ତେବେ ଚାଲନ୍ତୁ, ସେଠୁ ହିଁ ଆରମ୍ଭ କରିବା। ଏହି ସଫଳତା ପଛର କାରଣ କ'ଣ ଥିଲା ଆଉ ଏହାର ପୁରା ଆର୍ଥିକ ବିଶ୍ଳେଷଣ। ହଁ, ଆଗ ବଜେଟ୍ରୁ ଆରମ୍ଭ କରିବା। ଆଚ୍ଛା, ଶୁଣାଯାଉଛି ଏହାର ବଜେଟ୍ 2ରୁ 3 କୋଟି ଥିଲା, କିନ୍ତୁ କିଛି ଜାଗାରେ 4 କୋଟିର କଥା ବି ଉଠୁଛି। ଏତେ ଅଧିକ କ'ଣ ଓଡ଼ିଆ ସିନେମା ପାଇଁ? ହଁ, କଥାଟା ପ୍ରାୟ ସେମିତି। ଏଇ ଯେଉଁ ଆକଳନ, ଏହାକୁ ସବୁଠୁ ବେଶୀ ବଜେଟ୍ର ଓଡ଼ିଆ ଫିଲ୍ମ ଭିତରେ ଗଣାଯାଉଛି। କାରଣ କ'ଣ ଏତେ ଖର୍ଚ୍ଚରା? ଦେଖନ୍ତୁ, ଏଇଟା ଏକ ଲୋକକଥା ଉପରେ ଆଧାରିତ ହରର ଫିଲ୍ମ। ତେଣୁ ଏଥିପାଇଁ ମାନେ ସ୍ୱତନ୍ତ୍ର ସେଟ୍ସ ଦରକାର ପଡ଼ିଲା, ଭଲ ମେକଅପ୍, ଭିଏଫ୍ଏକ୍ସ, ଆପଣ ଜାଣନ୍ତି ତ, ଭିଜୁଆଲ ଇଫେକ୍ଟସ୍, ଆଉ ସାଉଣ୍ଡ ଡିଜାଇନରେ ବି ବହୁତ ଖର୍ଚ୍ଚ। ଓହୋ, ବୁଝିଲି। ତା ସହିତ ଅଲଗା ଅଲଗା ଜାଗାରେ ସୁଟିଂ ହେଲା, ଆନନ୍ଦପୁର, କେନ୍ଦୁଝର, ଏପଟେ କଟକ, ଭୁବନେଶ୍ୱର। ଆଉ କଳାକାରମାନେ ବି ତ ବଡ଼ ନା। ଏକଦମ। ବାବୁଶାନ, ଅର୍ଚ୍ଚିତା, ଅପରାଜିତା ମହାନ୍ତି, ଏମାନଙ୍କର ପାରିଶ୍ରମିକ, ତାପରେ ସଙ୍ଗୀତ, ସିନେମାଟୋଗ୍ରାଫି, ଏସବୁ ମିଶିଲେ ଖର୍ଚ୍ଚଟା ବଢ଼ିବା ସ୍ୱାଭାବିକ। ବାପରେ, ଏତେ ଖର୍ଚ୍ଚ ପରେ ବକ୍ସ ଅଫିସରେ କ'ଣ ହେଲା? ପଇସା ଉଠିଲା ତ ଭଲରେ? ପ୍ରଥମ ଦିନର ସଂଗ୍ରହ ତ ପ୍ରାୟ 40 ଲକ୍ଷ ଶୁଣିଥିଲି। ଆରେ, ସେଇଠୁ ତ ଆରମ୍ଭ ହେଲା ଅସଲ କାହାଣୀ। ପ୍ରଥମ ଦିନ 40 ଲକ୍ଷ। ତାପରେ ପ୍ରଥମ ସପ୍ତାହ, ମାନେ ମାତ୍ର 7 ଦିନରେ ଏହାର ଗ୍ରସ୍ କଲେକ୍ସନ, ମାନେ ସମୁଦାୟ ଆୟ, ଟ୍ୟାକ୍ସ କଟିବା ପୂର୍ବରୁ ପାଖାପାଖି 6 କୋଟି ଟଙ୍କା। 6 କୋଟି ଗୋଟେ ସପ୍ତାହରେ? ହଁ, ଆଉ ଟିକେ ଆଗକୁ ଗଲେ 13 ଦିନ ବେଳକୁ ଏହା ପ୍ରାୟ 12 କୋଟି ଟଙ୍କା ଗ୍ରସ୍ ସଂଗ୍ରହ କରିସାରିଥିଲା। 12 କୋଟି! ହଁ, ଜୁନ୍ 26 ସୁଦ୍ଧା ଯେଉଁ ହିସାବ ଆସିଛି, ମନୋରଞ୍ଜନ କର କଟିବା ପରେ ଯେଉଁଟାକୁ ଆମେ ନେଟ୍ କଲେକ୍ସନ କହୁ, ସେଟା ବି 10 କୋଟି ପାଖାପାଖି ପହଞ୍ଚିଗଲାଣି। ଏହା ପୂରାପୂରି ବ୍ଲକବଷ୍ଟର, ଏଥିରେ କୌଣସି ସନ୍ଦେହ ନାହିଁ। ତାହେଲେ 12 କୋଟି ଗ୍ରସ୍ ଆୟରୁ ପ୍ରଯୋଜକଙ୍କୁ କେତେ ମିଳିଲା ଲାଭ? ଆଉ ଆରଓଆଇ ବିଷୟରେ ଟିକେ କୁହନ୍ତୁ। ଆରଓଆଇ ମାନେ ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ନା? ଠିକ୍ କହିଲେ। ଦେଖନ୍ତୁ, 12 କୋଟି ଗ୍ରସ୍ରୁ ସାଧାରଣତଃ ଟିକସ ଆଉ ସିନେମା ହଲ୍ ମାଲିକ ଓ ବିତରକଙ୍କ ଭାଗ ବାଦ ଦେଲେ ପ୍ରଯୋଜକଙ୍କ ହାତକୁ ପ୍ରାୟ, ଆପଣ ଧରି ନିଅନ୍ତୁ, 7.5ରୁ 8.5 କୋଟି ଭିତରେ ଆସିଥିବା ଥିଏଟରରୁ। ଏହାଛଡ଼ା ଫିଲ୍ମ ରିଲିଜ୍ ହେବା ଆଗରୁ ବି କିଛି ଆୟ ହୁଏ, ଯେମିତି satellite rights, OTT rights, music rights. ହଁ, ସେଥିରୁ କେତେ ଆସିଥିବ? ସେଥିରୁ ବି ଆଉ ପ୍ରାୟ 1ରୁ 2 କୋଟି ଆସିବାର ଅନୁମାନ କରାଯାଉଛି। ତେଣୁ ଯଦି ଆମେ ମୋଟାମୋଟି ହିସାବ କରିବା ଆଉ ବଜେଟକୁ 3-4 କୋଟି ଧରିବା, ତେବେ ନେଟ୍ ଲାଭ ପ୍ରାୟ 5ରୁ 8 କୋଟି ଟଙ୍କା ଭିତରେ ରହିବ। 5ରୁ 8 କୋଟିର ଶୁଦ୍ଧ ଲାଭ। ତାହେଲେ ଆରଓଆଇ କେତେ ହେଉଛି? ଏହାର ଆରଓଆଇ ପ୍ରାୟ 200ରୁ 250% ଭିତରେ। ଆପଣ ଭାବନ୍ତୁ, ଓଡ଼ିଆ ସିନେମାରେ ଏମିତି ଆରଓଆଇ ମିଳିବା ଗୋଟେ ବିରଳ କଥା। ସାଧାରଣତଃ 50% ଆରଓଆଇ ବି ବଡ଼ ସଫଳତା ଧରାଯାଏ। ବାଃ, ଏହା ତ ବହୁତ ବଡ଼ କଥା।